ନମସ୍କାର ବନ୍ଧୁମାନେ, ରାଧେ କୃଷ୍ଣା। କୃଷ୍ଣ ମଥୁରା ଛାଡିକି ଦ୍ୱାରିକା କାହିଁକି ଆସିଥିଲେ, ଆପଣମାନେ ଜାଣିଛନ୍ତି କି? ହଁ, ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ମାମୁଁ ତଥା କଂସର ବଧ କରିଦେଲେ, ସେତେବେଳେ କଂସର ଶ୍ୱଶୁର ମଗଧପତି ଜରାସନ୍ଧ ବହୁତ ରାଗିଗଲେ। ଭଗବାନ କୃଷ୍ଣଙ୍କ ସହ ଯଦୁ ବଂଶର ନାମ ନିଶାନ ମିଟେଇ ଦେବା ପାଇଁ ବାରମ୍ବାର ମଥୁରା ଉପରେ ଆକ୍ରମଣ କଲେ। ନିଜ ବଂଶଜ ମାନଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ଭଗବାନ ଶ୍ରୀକୃଷ୍ଣ ମଥୁରାକୁ ଛାଡି ଦ୍ୱାରିକାକୁ ଆସି ଯାଇଥିଲେ। ଦ୍ୱାରିକା, ଦ୍ୱାରର ସହର। ହଁ ବନ୍ଧୁମାନେ, ଆପଣମାନେ ଠିକ ଶୁଣିଛନ୍ତି। ଏହି ସହରର ଚାରିପାଖରେ ବହୁତ ଲମ୍ବା ଲମ୍ବା କାନ୍ଥ ଥିଲା, ଯେଉଁଥିରେ ବହୁତ ସାରା ଦ୍ୱାର ଥିଲା। ଭାରତର ସବୁଠୁ ପ୍ରାଚୀନ ନଗରମାନଙ୍କ ମଧ୍ୟରୁ ଦ୍ୱାରିକା ହେଲା ଗୋଟିଏ। ଦ୍ୱାରିକାକୁ ଦ୍ୱାରବତୀ, କୁଶସ୍ଥଳୀ, ଆନର୍ତ୍ତକ, ଓଖାମଣ୍ଡଳ, ଗୋମତୀ ଦ୍ୱାରିକା, ଚକ୍ରତୀର୍ଥ, ଅନ୍ତରଦ୍ୱୀପ, ବାରିଦୁର୍ଗ ବି କୁହାଯାଏ। ଦ୍ୱାରିକା, ଯାହାକି ଏବେ ଗୁଜରାଟ ରାଜ୍ୟର ପଶ୍ଚିମ ପାଖ ସମୁଦ୍ର କୂଳରେ ଅଛି। ଚାରି ଧାମର ଗୋଟେ ଧାମ ହଉଛି ଦ୍ୱାରିକା। ସାତ ପବିତ୍ର ପୁରୀରୁ ଗୋଟେ ପୁରୀ ହେଉଛି ସେଇ ଦ୍ୱାରିକା। ଦୁଇଟି ଦ୍ୱାରିକା ଅଛି, ଗୋମତୀ ଦ୍ୱାରିକା ଓ ବେଟ ଦ୍ୱାରିକା। ଗୋମତୀ ଦ୍ୱାରିକାକୁ ଧାମ ବୋଲି କୁହାଯାଏ ଓ ବେଟ ଦ୍ୱାରିକାକୁ ପୁରୀ କୁହାଯାଏ। ଦ୍ୱାରିକାର ପ୍ରାଚୀନ ନାମ କୁଶସ୍ଥଳୀ।